ନମସ୍କାର। ଗୀତାର ଉପଦେଶ, ପଞ୍ଚମ ଦିନ। ସେଦିନ ଅର୍ଜୁନଙ୍କ ପରିସ୍ଥିତି ଓ ମନର ପ୍ରଶ୍ନ ଭୁଲ ନଥିଲା, ଯେତେବେଳେ ଅର୍ଜୁନ କହୁଛନ୍ତି, ମୁଁ ଏ ଜଗତରେ ଭିକ୍ଷା ମାଗି ରହିବି, କିନ୍ତୁ ଏ ମହାନୁଭବୀ ଗୁରୁଜନମାନଙ୍କୁ ମୁଁ ମାରିପାରିବି ନାହିଁ। ଏମିତିରେ ମୋର ଏ ଜଗତରେ କେବେ ବି କଲ୍ୟାଣ ହୋଇପାରିବ ନାହିଁ। ଏହାପରେ ଅର୍ଜୁନ କହୁଛନ୍ତି, ଏ ମୋ ଗୁରୁଜନମାନଙ୍କୁ ମାରି ଯାହା ବି ଲାଭ ପ୍ରାପ୍ତ କରିବି, ତାର କୌଣସି ମଧ୍ୟ ଅର୍ଥ ରହିବ ନାହିଁ। ଅର୍ଜୁନ କହୁଛନ୍ତି, ନିଜ ଲୋକକୁ ମାରି ମୁଁ ଧନ ଧାନ୍ୟ ଅର୍ଥ ତ ପ୍ରାପ୍ତ କରିପାରିବି, କିନ୍ତୁ ଏହି ଭୋଗରୁ ମୋତେ କ'ଣ ବା ମିଳିବ? ଏଠାରୁ ଆମକୁ ଶିକ୍ଷା ମିଳୁଛି, ଜୀବନରେ ଯେତେ ବା ଧନ ଧାନ୍ୟ ନାମ ଥାଉ, କିନ୍ତୁ ଯଦି ନିଜ ଲୋକ ନଥିବେ, ତାହାର କୌଣସି ମଧ୍ୟ ମୂଲ୍ୟ ରୁହେ ନାହିଁ। ଓ ଏଥିରୁ ଆମେ ଏମିତି ବି ଜାଣିପାରୁଛୁ, ଅର୍ଜୁନ ନିଜର ପ୍ରିୟଜନଙ୍କ ପାଇଁ ରଣଭୂମିରେ ଫସି ଯାଇଥିଲେ। ଦୟାକରି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।